ନମସ୍କାର, ମୁଁ ଆର୍ଜେ କୁମାର। ଆପଣ ଦେଖୁଛନ୍ତି ସ୍ମିତା ଆର୍ଜେ ୱାର୍ଲ୍ଡ। ଆଜି ଆମେ ପିଆଜ ଚାଷ ସମ୍ବନ୍ଧରେ କିଛି ଜାଣିବା। ଆମ ଭାରତରେ 3 ଥର ପିଆଜ ଚାଷ କରାଯାଏ। କେଉଁ ଜାଗାରେ ଥରେ ଚାଷ କରାଯାଏ ତ କେଉଁ ଜାଗାରେ 2 ଥର ଚାଷ କରାଯାଏ ତ କେଉଁ ଜାଗାରେ 3 ଥର ମଧ୍ୟ ଚାଷ କରାଯାଏ। ଆମ ଓଡ଼ିଶାରେ ଥରେ ଚାଷ କରାଯାଏ। ଧାନ କଟା ସରିବା ପରେ ବିଲକୁ ଭଲ ଭାବରେ ହଳ କରିକି ସେଥିରେ ତଳି ପକାଯାଏ। କିଛି ଦିନ ପରେ ତଳି ପଡ଼ିଥିବା ମଞ୍ଜିରୁ ଛୋଟ ଛୋଟ ଅଙ୍କୁର ଆସିଥାଏ, ଯାହା ଧଳା ଦେଖାଯାଏ। ଦିନ ଗଡ଼ିବା ସହିତ ଅଙ୍କୁର ହୋଇଥିବା ମଞ୍ଜି ଗୁଡ଼ାକ ଧୀରେ ଧୀରେ ବଡ଼ ହେବାରେ ଲାଗେ। ତଳି ହେବା ମାତ୍ରେ ତାକୁ ଛୋଟ ଛୋଟ ପଟାଳି କରି ସେଥିରେ ରୁଆ ଯାଇଥାଏ। ତଳି ରୁଆ ସରିବା ପରେ ସେଥିରେ ପାଉଁଶ ଦିଆଯାଇଥାଏ, ଯାହାକି ମାଟିକୁ ଉର୍ବର ରଖେ ଏବଂ ପିଆଜ ଯେତେବେଳେ ବଡ଼ ହୁଏ, ପିଆଜକୁ ବଡ଼ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତଳି ରୋଇବାର 8-10 ଦିନ ପରେ କଡ଼ା ଖୋସା କରିକି ସେଥିରେ ସାର ଦିଆଯାଇଥାଏ। ଏହା ଦ୍ୱାରା ଘାସ ହେଇଥିଲେ ତାହା ବାଛି ହୋଇଯାଏ, ତା ସହିତ ମାଟି ଉର୍ବର ମଧ୍ୟ ହୋଇଥାଏ। ଏଥିରେ ଆମେ 3 ପ୍ରକାର ସାର ପ୍ରୟୋଗ କରିଥାଉ, ଯଥା ୟୁରିଆ, ଗ୍ରୋମର ଆଉ ପଟାସ୍। ୟୁରିଆ ଗଛ ବୃଦ୍ଧିରେ ସାହାଯ୍ୟ କରିଥାଏ। ଗ୍ରୋମର ଗଛକୁ ହୃଷ୍ଟପୃଷ୍ଟ କରିବା ସହିତ ଗଛକୁ ମୋଟାଳିଆ କରିଥାଏ। ପଟାସ୍ ଦେବା ଦ୍ୱାରା ରୋଗପୋକ କମ୍ ହୋଇଥାଏ। କିଛି ମାସ ପରେ ପିଆଜ ହୋଇଗଲା ପରେ ଆମେ ତାକୁ ଘରକୁ ଆଣିକି ଆସିଥାଉ। ମୋ ଛୋଟ ଭିଡ଼ିଓଟି ପାଇଁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।